ବ୍ଲକ ସ୍ତରୀୟ ପଡ଼ୋଶୀ ଯୁବ ସଂସଦ ଓ ଯୋଗାଭ୍ୟାସ। କଳାହାଣ୍ଡି ଜିଲ୍ଲା ଗର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରସିଙ୍ଗାଠାରେ ନେହେରୁ ଯୁବ ସଂଘ, ଯୁବ ବ୍ୟାପାର ଓ ମନ୍ତ୍ରଣାଳୟ ଭାରତ ସରକାର ଦ୍ୱାରା ନେହେରୁ ଯୁବ କେନ୍ଦ୍ର ବ୍ଲକ ସ୍ତରୀୟ ପଡ଼ୋଶୀ ଯୁବ ସଂସଦ ଓ ଯୋଗାଭ୍ୟାସ କାର୍ଯ୍ୟକ୍ରମ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ନେହେରୁ ଯୁବକ କେନ୍ଦ୍ରର ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁରଲୀଧର ରଣା, ଅବସର ପ୍ରଧାନ ଶିକ୍ଷକ ତଥା ସମାଜସେବୀ, ସମ୍ମାନିତ ଅତିଥି ଭାବେ ଭୁବନ ରଣା ପୂର୍ବତନ ସଂଘ ସଭାପତି ଯୋଗଦେଇ ସଂଘ ସଭାପତି ନମିତା ରଣା ସଭାପତି କରିଥିଲେ। ପ୍ରଥମେ ଯୋଗ୍ୟ ଗୁରୁ ଉପେନ୍ଦ୍ର ସାହୁ ଯୁବକ ଯୁବତୀମାନଙ୍କୁ ଯୋଗ ଓ ଭଗ୍ନ ଯୋଗର ଉପକାରିତା ଉପରେ ବୁଝାଇଥିଲେ। ଏଥିରେ ଜାତୀୟ ସ୍ୱେଚ୍ଛାସେବୀ ଦୁଲେନ୍ଦ୍ର ସାହୁ, ରଶ୍ମିତା ସୁନା, ସଂଘ ସମ୍ପାଦକ ସୁଶାନ୍ତ ରାଣ, ନିର୍ମଳ ରଣା ତଥା ସଂଘର ସଦସ୍ୟମାନେ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ଜିଲ୍ଲା ଖବର।